ଶୁଭ ସକାଳ ପିଲାମାନେ। ଆମେ ଦଶମ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ପରିବହନ ଓ ସଞ୍ଚାଳନ ବିଷୟରେ ପଢ଼ୁଥିଲେ। ଏହି ବିଷୟରେ ରକ୍ତ ସଞ୍ଚାଳନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ମଣିଷର ହୃତ୍ପିଣ୍ଡ କେଉଁଠାରେ ଅବସ୍ଥିତି ହେଇଥାଏ। ମଣିଷର ହୃତ୍ପିଣ୍ଡ ବକ୍ଷ ଗହ୍ୱର ମଧ୍ୟରେ, ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛାଦାର ଉପରେ ସାମାନ୍ୟ ବାମ ପାଖକୁ ରହିଥାଏ। ଏହା ଏକ ଫମ୍ପା ମାଂସଳ ଯନ୍ତ୍ର ଅଟେ। ଏକ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 15 ସେଣ୍ଟିମିଟର, ଓସାର ପ୍ରାୟ 10 ସେଣ୍ଟିମିଟର ଓ ଓଜନ ପ୍ରାୟ 130ରୁ 140 ଗ୍ରାମ ହୋଇଥାଏ। ଏବଂ ମଣିଷର ହୃତ୍ପିଣ୍ଡ କେତେକ କୋଠରୀ ବା ପ୍ରକୋଷ୍ଠ ବିଶିଷ୍ଟ ଅଟେ ଏବଂ ଏହି କୋଠରୀ ଗୁଡ଼ିକ ସାଧାରଣତଃ 4 ପ୍ରକୋଷ୍ଠ। ଉପରେ ଥିବା 2ଟି ପ୍ରକୋଷ୍ଠ ବା କୋଠରୀକୁ ଅଳିନ୍ଦ ଓ ନିମ୍ନରେ ଥିବା 2ଟି ପ୍ରକୋଷ୍ଠକୁ ନିଳୟ କୁହାଯାଏ। ସ୍ଥାନ ଅନୁସାରେ ଅଳିନ୍ଦ ଓ ନିଳୟକୁ ଯଥାକ୍ରମେ ବାମ ଓ ଦକ୍ଷିଣ ନାମରେ ନାମିତ କରାଯାଏ। ବାମ ଅଳିନ୍ଦ ସହ ଫୁସଫୁସ ଶିରା ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ସେହିପରି ଦକ୍ଷିଣ ଅଳିନ୍ଦ ସହିତ ଊର୍ଦ୍ଧ୍ୱ ଓ ନିମ୍ନ ମହାଶିରା ସଂଯୁକ୍ତ ହୋଇଥାଏ। ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଓ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟରେ 2ଟି ବା 3ଟି ପତଳା ପରଦା ବା କପାଟିକା ରହିଥାଏ। ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହନ୍ତି। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ଥିବା କପାଟିକା 3 ପାଖୁଡ଼ା ବିଶିଷ୍ଟ ହୋଇଥିଲା ବେଳେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକା 2 ପାଖୁଡ଼ା ବିଶିଷ୍ଟ ହୋଇଥାଏ। ନିଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକା ଦେଖିବା ପାଇଁ ଅର୍ଦ୍ଧଚନ୍ଦ୍ରାକୃତି ହୋଇଥାଏ। କପାଟିକା ଗୁଡ଼ିକ ସାଧାରଣତଃ ଅଳିନ୍ଦରୁ ନିଳୟ ଆଡ଼କୁ ଓ ନିଳୟ ଓ ରକ୍ତବାହିନୀ ଆଡ଼କୁ ଖୋଲିଥାଏ।